ଚାଲୁଥିବା ଜୁନାଗଡ଼ ରୋଡ୍ ଭୁବନେଶ୍ୱର ଏକ୍ସପ୍ରେସ୍ ଲକ୍ଡାଉନ୍ ସମୟରୁ ଆଜି ପର୍ଯ୍ୟନ୍ତ ଚଳାଚଳ ବନ୍ଦ ରହିଛି। ଏଭଳି ପରିପ୍ରେକ୍ଷୀରେ କରୋନା ପରିସ୍ଥିତି ସ୍ୱାଭାବିକ ହୋଇଥିବା ବେଳେ ରାଜ୍ୟରେ କିଛି ସ୍ଥାନରେ ଟ୍ରେନ୍ ଚଳାଚଳ ଆରମ୍ଭ ହେଲାଣି, କିନ୍ତୁ ଜୁନାଗଡ଼ ଭୁବନେଶ୍ୱର ଟ୍ରେନ୍ ଚାଲିପାରି ନାହିଁ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀ, ବ୍ୟବସାୟୀ, ରୋଗୀଙ୍କ ପାଇଁ ବିଶେଷତଃ ଟ୍ରେନ୍ରେ ଯାତ୍ରା ସୁବିଧାଜନକ ହୋଇଥାଏ। ଟ୍ରେନ୍ ବନ୍ଦ ଥିବାରୁ ଧର୍ମଗଡ଼ ଉପକଣ୍ଠ ସମେତ ଭବାନୀପାଟଣା, ପଡ଼ୋଶୀ ଜିଲ୍ଲା ନୂଆପଡ଼ା, ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣି ଅଞ୍ଚଳର ବହୁ ଯାତ୍ରୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ସପ୍ତାହରେ ସବୁଦିନ ନ ହେଲେ ବି ଅତି କମରେ 3 ଦିନ ଟ୍ରେନ୍ ଚଲାଇବା ପାଇଁ ରେଳ ବିଭାଗ ପାଖରେ ଦାବି କରିଛନ୍ତି ଜିଲ୍ଲାବାସୀ। ଏ ସମ୍ପର୍କରେ ସ୍ଥାନୀୟ କିଛି ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଲକଡାଉନ ପରଠାରୁ ଆଜକୁ ପ୍ରାୟ 8 ମାସ ହେଲା ଜୁନାଗଡ଼ ଭୁବନେଶ୍ୱରର ରେଳ ସେବା ବନ୍ଦ ରହିଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଯେମିତି ଲକଡାଉନ ପରିସ୍ଥିତି ସ୍ୱାଭାବିକ ଭାବେ ଲାଗିଛି, ଏହାକୁ ନେଇ ଜୁନାଗଡ଼ରୁ ଯେଉଁ ଭୁବନେଶ୍ୱରକୁ ରେଳ ସେବା ରହିଛି ତାକୁ ଚଳାଚଳ କରିବାକୁ ଦାବି କରିଛନ୍ତି କଳାହାଣ୍ଡି ଜିଲ୍ଲାବାସୀ। ତେବେ ସିଧାସଳଖ ପ୍ରତିକ୍ରିୟା ନେବା, ଆମେ ଆମ ପାଖରେ କିଛି ବୁଦ୍ଧିଜୀବୀ ରହିଛନ୍ତି, ବ୍ୟବସାୟୀ ସଂଘର ସଭାପତି ଅଛନ୍ତି। ଆଜ୍ଞା କ'ଣ କହିବେ, ଆଜ୍ଞା କ'ଣ ଆପଣଙ୍କର ଡିମାଣ୍ଡ ରହିଛି? ଲକଡାଉନ କରୋନା ସମୟରେ ଲକଡାଉନ 8 ମାସ ଲକଡାଉନ ଭିତରେ ଜୁନାଗଡ଼ ରେଲୱେ ଷ୍ଟେସନ ସମ୍ପୂର୍ଣ୍ଣ ବନ୍ଦ ଥିଲା। ଭୁବନେଶ୍ୱରରୁ ଜୁନାଗଡ଼ ଯେଉଁ ଏକ୍ସପ୍ରେସ୍ ଚାଲୁଥିଲା ତାହା ସମ୍ପୂର୍ଣ୍ଣ 8 ମାସ ହେଲା ବନ୍ଦ ହୋଇଯାଇଛି। ଫଳରେ ଆମର ଏଇ ଧର୍ମଗଡ଼ ଉପଖଣ୍ଡ, ପଡ଼ୋଶୀ ନବରଙ୍ଗପୁର ତଥା ପଡ଼ୋଶୀ ଛତିଶଗଡ଼ର ବହୁତ ଯାତ୍ରୀ ହଇରାଣ ହେଉଛନ୍ତି। ବିଶେଷ କରି ମେଡ଼ିକାଲ କ୍ଷେତ୍ରରେ ଭୁବନେଶ୍ୱର ଯିବା ପାଇଁ, କଟକ ଯିବା ପାଇଁ କି ପାଖ ରାଜ୍ୟକୁ ଯିବା ପାଇଁ ଏବେ ଟ୍ରେନ୍ ସୁବିଧା ନାହିଁ। ଏବେ ପ୍ରାୟ ଚାରିଆଡ଼େ ଲକଡାଉନରେ ଟ୍ରେନ୍ ସେବା ଆରମ୍ଭ ହେଲାଣି। ଏହି ପରିପ୍ରେକ୍ଷୀରେ ଆମେ ଦାବି କରିବୁ, ରେଲୱେ ମହାପ୍ରବନ୍ଧକଙ୍କୁ ଦାବି କରିବୁ, ଜୁନାଗଡ଼ ଭୁବନେଶ୍ୱର ଏକ୍ସପ୍ରେସ୍କୁ ଶୀଘ୍ର ଚାଲୁ କରାଯାଉ, ଫଳରେ ଆମର ଯାତ୍ରୀମାନେ ଓ ରୋଗୀମାନେ ସୁବିଧା ପାଇପାରିବେ। ଆଜ୍ଞା କେତେ ଉପକୃତ ହେବେ, ବର୍ତ୍ତମାନ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି? ଦେଖନ୍ତୁ, ସମସ୍ତେ ବସ୍ରେ ଯାଇପାରିବେ ନାହିଁ। ଟ୍ରେନ୍ ଚଳାଚଳ ହେଲେ ଅତି କମରେ ବୟସ୍କ ଲୋକମାନେ, ବୃଦ୍ଧ ରୋଗୀ ଏମାନେ ସମସ୍ତେ ଯାଇପାରିବେ। ଆଉ ଟ୍ରେନ୍ ଗୋଟେ ସବୁଠୁ ସୁବିଧା ଉପଯୋଗୀ ଯିବା ଆସିବା କରିବା ପାଇଁ। ମୁଖ୍ୟତଃ ଏବେ ଭୁବନେଶ୍ୱର କଟକକୁ ସବୁ ସମସ୍ତଙ୍କ ଛାତ୍ରଛାତ୍ରୀଙ୍କର କାମ ରହୁଛି, ମେଡ଼ିକାଲ କାମ ରହୁଛି। ଯଦି ସବୁଦିନ ଚାଲିପାରୁଛି ବି ପ୍ରଥମ ପର୍ଯ୍ୟାୟରେ 3 ଦିନ ପାଇଁ ବି ଏହା ଚଳାଇବା ପାଇଁ ଆମେ ଅନୁରୋଧ କରୁଛୁ। ବର୍ତ୍ତମାନ ଯେହେତୁ କୋରାପୁଟ ଆଉ ଭୁବନେଶ୍ୱର ଟ୍ରେନ୍ ଚାଲୁଛି, ସେଇ ଟ୍ରେନ୍ ସହିତ ଆମ ଟ୍ରେନ୍ ବି ଚାଲୁଥିଲା, ଅତିକ୍ରମରେ ନହେଲେ ତା ସହିତ ଯୋଗାଯୋଗ କରି ମଧ୍ୟ 3 ଦିନ ପାଇଁ ଆମ ଟ୍ରେନ୍ ଚଳାଇବା ପାଇଁ ଆମେ ଅନୁରୋଧ କରିବୁ, କର୍ତ୍ତୃପକ୍ଷ ଦୃଷ୍ଟି ଦେବା ପାଇଁ ଅନୁରୋଧ। देखिए, जब से लॉकडाउन हुआ है तो हमारे कालाहांडी से एक तो सीधे राजधानी के गाड़ी एक ही चल रहा था, जो गाड़ी नंबर है 18437 और 18438। ये दोनों गाड़ी करीब 8 महीने से बंद है। और यहाँ से जो शिक्षा और स्वास्थ्य के लिए हमको विजयनगरम से विशाखापट्टनम और साथ ही राजधानी भुवनेश्वर जाना आना करना पड़ रहा था, वो अभी दिक्कत हो रहा है। तो मेरा केंद्र सरकार से अनुरोध है, रेलवे मंत्री पीयूष गोयल जी से और स्थानीय अपने जूनागढ़ से जो प्रतिनिधि कर रहे हैं राज्य सरकार के गृहमंत्री श्री दिव्य शंकर मिश्र जी से भी अनुरोध है, ये ट्रेन को चलाने के लिए वो केंद्र सरकार को सुझाव भेजे, तब जाके सुविधा होगा। तो शुणुले सीधासलख प्रतिक्रिया निश्चित भाव आवश्यकता रही रेल चलाचल जूनागढ़ भुवनेश्वर पर्यंत जो रेल चलाचल करुला दीर्घ मस बंद अच्छी ଆଉ ଯେମିତି ଆମେ କହିବା କି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସ୍ୱାଭାବିକ ହୋଇଛି ପରିସ୍ଥିତି, ଆଉ ଟ୍ରେନ୍ ଚଳାଚଳ ମଧ୍ୟ ଆରମ୍ଭ ହୋଇଯାଇଛି, ସେହି ପରିପ୍ରେକ୍ଷୀରେ ଜୁନାଗଡ଼ର ଭୁବନେଶ୍ୱର ଟ୍ରେନ୍ ଚଳାଚଳ ପାଇଁ ସେମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।